I'm Sunny Leone and you're watching Metro TV Bureau. ଗୋଚର ଜମିରୁ ଯାଉଛି ମାଟି ପ୍ରଶାସନର ଫିଟୁନି ପାଟି। ଗୋଚରରେ ଚାଲିଛି ମାଟି ଖୋଳା, ଦିନ ହେଉ ବା ରାତି ମନ ଇଚ୍ଛା ବୁଲଡୋଜର ଲଗାଇ ଚାଲିଛି ମାଟି ଖୋଳା କାମ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଉଳାଭର ପଞ୍ଚାୟତ ଦେଉଳ ସାହିର। ଏନେଇ ରାଜକନିକା ତହସିଲଦାରଙ୍କୁ ପଚାରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ ଯୋଜନାରେ ଏହି ମାଟି ଖୋଳା କାର୍ଯ୍ୟ ଗତ 17/2/2021 ହୋଇଥିଲା, କିନ୍ତୁ ଏହି କାର୍ଯ୍ୟ ବନ୍ଦ କରିବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ବନ୍ଦ ହେଲା ପରେ ବି ମାଟି ଖୋଳା କାର୍ଯ୍ୟ ଚାଲିଛି। ଏଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶ ତଥା ଅନୁମତିରେ ଏହି ମାଟି ଖୋଳା କାର୍ଯ୍ୟ ଚାଲୁଛି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏ ବାବଦରେ ରାଜକନିକା ବିଡିଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କାମ ଚାଲୁ ହୋଇନଥିବା ସହିତ ଏ ସମ୍ପର୍କରେ କିଛି ଜାଣିନଥିବା ଉତ୍ତର ଦେଇଛନ୍ତି। ସାର୍, ଗୋଟେ ଏଇ ଯୋଉ ଆମର ଓଳାବର ଯୋଉ ଗୋଚର ଜମିରେ ଜଳାଶୟ ଖୋଳା ହଉଥିଲା ବୋଲି ଗୋଟେ କମ୍ପ୍ଲେନ୍ ହେଇଥିଲା, ସେ କାମ ବନ୍ଦ ଥିଲା ସାର୍। ସାର୍, ସେଟା ଯାହା ଖବର ଅଛି ମନରେଗା କାମ ସାର୍, ଜବ୍ କାର୍ଡ ହବା କଥା, କାଲି ଠାରୁ ପୁଣି କଣ ଖୋଳା ଚାଲିଛି ଡୋଜର ଲଗେଇ ସାର୍। ସାର୍, ଏଇଟା ଜାଣିଛନ୍ତି ଆପଣ? ସାର୍, ସାର୍ ଆପଣ ଜାଣିନାହାନ୍ତି କେମିତି କଣ ସେ କାମ ଷ୍ଟାର୍ଟ ବନ୍ଦ ହେଇଯାଇଥିଲା ପୁଣି କାମ ଷ୍ଟାର୍ଟ ହେଇଗଲା? କଣ ହେଇଛି ମୁଁ ବୁଝିବି, ଆପଣ ଏମିତି ଟ୍ରିଟମେଣ୍ଟ ସାର୍, ଗୋଟେ ଜାଣିବାର ଥିଲା ଆମର ଯୋଉ ଓଳାବର ପଞ୍ଚାୟତର ଗୋଟେ କାମ ହଉଛି ଗୋଚର ଜମିରେ ଗୋଟେ ଜଳାଶୟ ନିର୍ମାଣକୁ ନେଇକି ଦୁନିଆ ନ୍ୟୁଜ୍ ହେଇଥିଲା, କମ୍ପ୍ଲେନ୍ ବି ହେଇଥିଲା ସାର୍। ନା ନା ସାର୍, ଆପଣ କାମ ହଉଛି ଯେ ସାର୍, କାମ ସାର୍ କାମ ବନ୍ଦ ଥିଲା, ଖବର ନାହିଁ ଆପଣଙ୍କର? ଖବର ନାହିଁ ସାର୍, ବନ୍ଦ ଥିଲା, ଏବେ ଏବେ ଚାଲୁଛି ସାର୍, କାଲି ଠାରୁ କାମ ଆରମ୍ଭ ହେଇଛି ବୋଲି ଯାହା ଖବର ଅଛି ସାର୍। ଯଦି ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ ଯୋଜନା କାର୍ଯ୍ୟ ଚାଲୁନାହିଁ, ତେବେ ଏ ମାଟି କାହା ନିର୍ଦ୍ଦେଶରେ ଖୋଳାଯାଉଛି ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଏ ବାବଦରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସଠିକ୍ ଉତ୍ତର ନ ଦେଇ କଥାକୁ ଏଡ଼ାଇବାକୁ ଚେଷ୍ଟା କରିଥିଲେ। ସାର୍, ଏଇ ଯୋଉ ଆପଣଙ୍କର ଗୋଟେ କେସ୍ ହେଇଥିଲା ଓଳାବର ଗୋଚର ଜମିର ଗୋଟେ ଜଳାଶୟ ଖୋଳାକୁ ନେଇ ହେଇଥିଲା ସାର୍, କେସ୍ ଗୋଟେ ଜିଲ୍ଲାପାଳ ତାଙ୍କୁ ବି କୁହାଯାଇନି କରିବା ପାଇଁ, କି ଏପଟରେ କୁହାଯାଇନି ମଧ୍ୟ ଇଏ କରିବା ପାଇଁ, କିନ୍ତୁ ତାଙ୍କୁ ଆମେ ବନ୍ଦ କରିଦେଇଥିଲୁ। ତାପରେ ଯଦି ହଉଥିବ ଆର୍ଆଇ କଣ ରିପୋର୍ଟ ଦଉଛି ଦେଲା ପରେ ଇଏ କରାଯିବ, କିନ୍ତୁ କମ୍ପ୍ଲେନ୍ ନଥାନ୍ତା କି କମ୍ପ୍ଲେନ୍ ହେଲା ନା ତାପରେ ସାର, କିଛି ତ ଗୋଟେ ପ୍ରୋବ୍ଲେମ ଥିବ ଯୋଉଥିପାଇଁ କମ୍ପ୍ଲେନ୍? କମ୍ପ୍ଲେନ୍ ପାଇଁ ଆର୍ଆଇ କି କୁହାଯାଇଛି, ସେ ତାର ରିପୋର୍ଟ ଦବ, ରିପୋର୍ଟ ଦେଲା ପରେ ତା ଉପରେ ଆମେ ରିପୋର୍ଟ କଲେକ୍ଟରଙ୍କୁ ବି ପଠେଇବୁ, ତାପରେ ଆକ୍ସନ ନେବେ ହେଲା। ଇଏ କିନ୍ତୁ କାମ କେମିତି କରୁଛନ୍ତି ପୁଣି ସାର, କାଲି ଠାରୁ ଡୋଜର ଲଗେଇ ଖୋଳାଖୋଳି ଚଲେଇଛନ୍ତି ସାର? ଡୋଜର ଫୋଜର କଥା ସେ ଚା ଆର୍ଆଇ ରିପୋର୍ଟ କଣଟା ଦଉଛି ଆଗେ ଦଉ, ଆମେ ଆପଣ କହିବୁ ଡୋଗର ଡୋଜର ପକା ନା ଇଏ ପକା ନା କଣ କରିବାକୁ ଆମେ କହିବୁ। ତହସିଲଦାର ଏଭଳି କଥା ଶୁଣି ଯେତିକି ଲାଗୁଛି ଆଶ୍ଚର୍ଯ୍ୟ ସେତିକି ସନ୍ଦେହ ବି ହେଉଛି। ତହସିଲଦାର କହୁଛନ୍ତି ଆର୍ଆଇ ମହାଶୟଙ୍କୁ ପଠାଇବେ ବୋଲି, ହେଲେ ଆର୍ଆଇଙ୍କୁ ପଠାଇବା ତ ଦୂରର କଥା, ଏ ବାବଦରେ ଅବଗତ ବି କରାଇ ନଥିଲେ। ଏକଥା ଆମେ କହୁନୁ, ଏ କଥା କହୁଛନ୍ତି ଖୋଦ ଆର୍ଆଇ ମହାଶୟ। ଭାଇ, ସେଦିନ ଯାଇଥିଲେ କଣ ସେ ଯୋଉ ଖୋଳାଖୋଳି ଜାଗାକୁ ଯାଇଥିଲେ କହୁଥିଲେ? ଯଦି ଆଜି ସେଦିନ ତ ଖୋଳା ହଉଥିଲା, ପୁଣି ବା କଣ ଏବେ ଖୋଳା ହଉଛି? ଯେତିକି ଆପଣ ଯୋଉ ଯାଇ ବନ୍ଦ କରିଥିଲେ ସେ ଖୋଳା ଠାରୁ ଅଧିକ ଖୋଳା ହେଇଛି ନା? ଯେତିକି ଥିଲା ସେତିକି ଅଛି ଖୋଳା, ମୁଁ ରିପୋର୍ଟ କରିଦେଇ ସାରିଛି, ଆପଣ ତର୍ଜମା କହୁନାହାନ୍ତି କାହିଁକି ବନ୍ଦ କରୁନାହାନ୍ତି, ତର୍ଜମା ପାଞ୍ଚ ଥର କହିସାରିଲେଣି,
ନା ନା ଏବେ ଏବେ ଯୋଉ ଖୋଳା ଚାଲିଛି, ମୁଁ ଯୋଉ କହିଥିଲି ଦୁଇ ତିନି ଦିନ ତଳେ ଯୋଉ ଚାଲିଥିଲା ଆମ ଦୁଇ ଚାରି ଦିନ ତଳେ, ତାପରେ କଣ ଜଣେଇଛନ୍ତି ତହସିଲଦାର ଖୋଳା ଚାଲିଛି ବୋଲି? ଖୋଳା ହବା ପାଇଁ ଆସି କଣ ଏବେ ଗୋଟେ କଣ ୱାଟର ପ୍ରୋଜେକ୍ଟ ବାଲା ଆସିଛନ୍ତି, ପାଣି ପ୍ରୋଜେକ୍ଟ ବାଲା, ସେଇ ଟେଷ୍ଟ କରିବା ପାଇଁ ମତେ ସିଏ ଖୋଲିଛନ୍ତି କିନ୍ତୁ ନା ସେ ଖୋଲୁନାହାନ୍ତି, ତା ସିଏ ବି ଆସୁନାହାନ୍ତି କାହିଁକି କରୁନାହାନ୍ତି ନା? ହଉ ଏ କଥା କହିଲେ ମୁଁ ଆଜି ବି ଆସିଲା ବେଳେ ଦେଖିକି ଆଇଲି ଯେ ସିଏ ଉଠା ହେଇଥିଲା ଖୋଳା ହଉଛି ବା ସିଏ କଣ ଏବେ କଣ ଶୁଣା ଯାଉଛି ଯେ ମାନେ ସକାଳ କାମ ନ କରିକି ରାତି ଅଧିକା ସନ୍ଧ୍ୟାବେଳେ ବି ଖୋଳା ଖୋଲି ଚଲେଇଛନ୍ତି? ମୁଁ କହିବା ତ ଆପଣ ତ ଦେଖିଥିବେ ନା, ଶୁଣନ୍ତୁ ଆପଣ ତ ଦେଖିଥିବେ ନା ଯେତେବେଳେ କାମ ବନ୍ଦ ଥିଲା ଯେତିକି ମାଟି ଲେବୁଲ ଥିଲା, ଏବେ କେତେ ଲେବୁଲ ଅଛି ଆପଣ କହିବେ? ଏବେ ତହସିଲଦାରଙ୍କ କାମ ସେଟା ଇଏ ବୁଝିବା କଥା ନିହାତି କରାଯାଉ ବୋଲି ପୁଣି ସେଟା କାଲକୁଲେସନ ହେଇକି ସେଟା ଗୋଚର ଦେଇ ହବ କି ନାହିଁ, ଏ ଗାଁରେ ଏକ୍ସେସ ଗୋଚର ଅଛି କି ନାହିଁ ସେଟା ଚିଠି ହେଇକି ଆମ ପାଖକୁ ଆସିବ, ଗାଁରେ ପଲା ପରେ ଯାଇକି ସେଟା ଖୋଳିବା କଥା ନା? ବୁଝିଲି ବୁଝିଲି ବୁଝିଲି, ହାରାଇଙ୍କ ପାଖକୁ ରିପୋର୍ଟ ମଗାବ କେତେ ଜାଗା ଅଛି କଣ କରୁଛି ସେଗୁଡା, ସମୁଦାୟ ଏଠି କେତେ ଗୋଚର ଅଛି ସମୁଦାୟ ତାର ସେଇ ଅନୁସାରେ ଆମେ ସେଟା ହ୍ୟାଣ୍ଡ ଓଭର ହେଇପାରିବ କି ନାହିଁ ଏସବୁ ଜିନିଷ ଆମ ପାଖକୁ ପ୍ରଥମ ନା ଆମେ ଆପ୍ଲାଏ କରୁଛୁ ସେଠି, ମୁଁ ତାଙ୍କୁ ଯେତେବେଳେ ବନ୍ଦ କରିବା ପାଇଁ ଗଲି ଆମେ ସେଠି ଆପ୍ଲାଏ କରିଛି, ଆପ୍ଲାଏ କରୁଛୁ ଆଗେ ସେଟା ଅର୍ଡର ହେଇଛନ୍ତି ପରେ ଖୋଳିବ ନା ଆପ୍ଲାଏ କରୁଛ ବୋଲି ଖୋଳିଦବ, ସେ କଣ ଆପ୍ଲାଏ କରିବ? ଆପ୍ଲାଏ କରିବ ବିଏଲଡବ୍ଲୁ, ବିଏଲଡବ୍ଲୁ ଦେବେ ତ ବିଡିଓଙ୍କୁ, ବିଡିଓ ଆପ୍ଲାଏ ଚିଠି କରିବେ ତହସିଲଦାର, ଚିଠି କରିବେ ଆପଣଙ୍କୁ, ଆପଣ ରିପୋର୍ଟ ଦେଲା ପରେ ଇନକ୍ୱାରୀ ପାଇଁ ପଠେଇବେ, ଆମ ସେଠି କେତେ ଅଛି ନ ଅଛି ଜାଗା ଆମେ ସେଟା ଇଏ କରିକି ଦବୁ, ସେଇଟା ଆପଣ ରିପୋର୍ଟ ଦେଲା ପରେ ତାପରେ ଯାହା ଦେଖାଯିବ କରିବେ ନା କି? ଆଉ ବାରମ୍ବାର ସେ କଥା କହିସାରିଲା ପରେ ବି ସେ କଥା ଯଦି ଅଫିସର ନ ବୁଝିବେ ତାଙ୍କର କୋଭିଡ ଡ୍ୟୁଟିରେ ବୁଲିବେ ତାଙ୍କୁ କଣ କରାଯିବ? ଗୋଚର ଜମିରୁ କେତେବେଳେ ଦିନରେ ତ କେତେବେଳେ ରାତିରେ ମାଟି ଉଠୁଥିବାରେ ତହସିଲଦାର ପ୍ରେମାନନ୍ଦ ବେହେରାଙ୍କୁ ବାରମ୍ବାର ଅବଗତ କରାଇବା ପରେ ବି ତହସିଲଦାର ଚୁପ୍ ରହିବା ନେଇ ଅନେକ ପ୍ରଶ୍ନ। ତହସିଲଦାରଙ୍କ ଏଭଳି କାର୍ଯ୍ୟକଳାପ ମୌନେ ସମ୍ମତି ଲକ୍ଷଣ ନୁହେଁ ତ? ଅନ୍ୟପଟେ ସ୍ଥାନୀୟ ଭିଏଲଡବ୍ଲୁ ମହାଶୟଙ୍କୁ ପଚାରିବାରୁ ଦେଇଥିଲେ ଚାଞ୍ଚଲ୍ୟଜନକ ଉତ୍ତର। ଆପଣ ଓଲାବର ପଞ୍ଚାୟତର ଭିଏଲଡବ୍ଲୁ ଲକ୍ଷ୍ମୀନ୍ଦ୍ର ସାର କହୁଛନ୍ତି କି? ଏ ଯୋଉ ଆପଣଙ୍କର ଯୋଉ କମ୍ପ୍ଲେନ ହେଇଥିଲା ଯୋଉ ପୋଖରୀ ଖୋଳାକୁ ନେଇ ଗୋଚର ଉପରେ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହେଇଥିଲା, ତାପରେ କମ୍ପ୍ଲେନ ହେଇଥିଲା, ନ୍ୟୁଜ୍ ବି ହେଇଥିଲା କମ୍ପ୍ଲେନ ଉପରେ। ଶୁଣ ଭାଇ ଗୋଟେ କଥା ଶୁଣ, ମୁଁ ଆମେ ଟୋଟାଲ ବନ୍ଦ କରିଦେଇଛୁ, ଆମର ସେଟା ଯେପର୍ଯ୍ୟନ୍ତ ଆମକୁ ଯେଇ ନିର୍ଦ୍ଦେଶ ନ ଦେଇଛି ଆମେ ତାକୁ ଖୋଳିବୁ ନାହିଁ। କେମିତି ଖୋଳା ଚାଲିଛି ସେଇଟା? ସେ ଭାଇ ମତେ କହିଲେ ମୁଁ କଣ କରିବି, ସେ ଜବରଦସ୍ତ କିଏ ଖେଳ, ମୁଁ କଣ ସେଠି ଜଗିକି ବସି ମନା କରିଦେଇଛି ତାଙ୍କୁ? ଭାଇ ନଟ୍ ପେମେଣ୍ଟ, ତମକୁ ଟଙ୍କାଟା ଦିଆଯିବ ନା, ଯେପର୍ଯ୍ୟନ୍ତ ଯେଇ ନ ଆସି ନ ଭିଜିଟ୍ କରି ନ ଦେଖିଛନ୍ତି ତମେ ଏସ୍ କହିଲେ ଖୋଳିବ ନହେଲେ ନାହିଁ, ତମେ ଯାହା ସମ୍ପାଦିକଙ୍କ ପାଖରେ ଯାହା ତାଙ୍କର ଅଛି ତାଙ୍କ ଭିତରେ ଡିସ୍କସନ ଅଛି, ତମ ମାନେ ଯୋଉ କନଷ୍ଟିଟ୍ୟୁସନ ଅଛି ତମେ ତାକୁ ମେଟେଇ ଦିଅ, ତାପରେ ଯାଇ ତମ କାମ କରିବ, ଆମେ ତମକୁ ପରମିଶନ ଦେବୁ, ନହେଲେ ସେପର୍ଯ୍ୟନ୍ତ ଦିଆଯିବ ନାହିଁ। ତାମାନେ ଆପଣ ଜାଣିନାହାନ୍ତି, ତାମାନେ ଆପଣ ଏ ଯୋଉ ଖୋଳାଖୋଳି ଚାଲିଛି ବର୍ତ୍ତମାନ ଯେ ଆପଣ ବି ଜାଣିନାହାନ୍ତି? ମୁଁ ଜାଣିନଥିଲି, ମୁଁ ତ ତମକୁ ମନା କରିଥିଲି, ଏବେ ଜାଣିଛି ସେ ଫଟୋ ଉଠେଇକି ମୋ ପାଖକୁ ଛାଡ଼ିଛି ଯୋଉ ଆଜ୍ଞା ପାଖରେ ବସିଥିଲି, ଏବେ ତାଙ୍କୁ ମନା କରିଦେଇଛି ସିଧା କଥା। ଆପଣଙ୍କ ଅଗୋଚରେ ଚାଲିଲେ ଆଉ ଏଇଟା ତ ବିଲ୍ ହେଇପାରିବନି ତମର ନା ଅସୁବିଧା ଜଣେ ଆଜି ବିଲ୍ କଲେ ଆପଣ କରିବେ ନା କିଏ କରିବେ କି? ହ୍ୟାଲୋ ନାହିଁ ନା ନା ଠିକ ଠିକ ଅଛି ଠିକ ଅଛି, ଆପଣ ତ କହୁଛନ୍ତି ଆପଣ ଜାଣିନାହାନ୍ତି, ତା ମାନେ ସିଏ ତାଙ୍କ ଜବରଦସ୍ତି ଚଲେଇଛନ୍ତି ଏକ ପ୍ରକାର କହିଲେ ଚଲେ, ଠିକ ଠିକ ଅଛି ଜବରଦସ୍ତି ଆଗରୁ ସେ ମତେ ଆଗରୁ ସେ ଇଏ କହିଥିଲା, ମୁଁ ତାକୁ ବି କହିଥିଲି ସେ କଥା, ସାର ଏରକମ କଥା, ମୁଁ କିନ୍ତୁ ତମେ ଟୋଟାଲ ମନା କରୁଛି କହି କରିବେ ନା, ତାହେଲେ ମୁଁ ତମେ କହିଲ ମୁଁ ଯୋଉଠି ଯିବି ଆପଣ କିଛି କହିବେ ନା, ମୁଁ ନା ତମେ ଯାଅ ଯା କହୁନ, ମୁଁ ତ ସେ ଷ୍ଟେଟ ମନା ମୁଁ ସାଙ୍ଗେ ଆସିଛନ୍ତି ମନା କଲି। ଭିଏଲଡବ୍ଲୁଙ୍କର ଏହିପରି ଉତ୍ତରରୁ ବାରି ହୋଇପଡୁଛି ଯେ ଯେତେବେଳେ ମନରେଗା କାର୍ଯ୍ୟ ଚାଲୁନାହିଁ ବିଲ୍ ହେବାର ବି ନାହିଁ, ତେବେ ଏ ମାଟି ଖୋଳା କିଏ ଓ କାହିଁକି ଖୋଳୁଛି? ଯେକୌଣସି ସରକାରୀ ହେଉ ବା ବେସରକାରୀ କାର୍ଯ୍ୟ ହେଉ, ଗୋଚର ଜମିରେ କରିବା ପୂର୍ବରୁ ତହସିଲଦାର କ୍ଲିୟରାନ୍ସ ଦେଲା ପରେ ଯାଇ କାର୍ଯ୍ୟ ଆରମ୍ଭ ହେବା କଥା, କିନ୍ତୁ ଏଠି ସେମିତି କିଛି ନ ହୋଇ ମାଟି କେମିତି ଖୋଳା ଚାଲିଛି ଏହା ବଡ଼ ପ୍ରଶ୍ନ ହୋଇଥିବା ବେଳେ ତହସିଲଦାରଙ୍କ କାର୍ଯ୍ୟକଳାପ ସନ୍ଦେହକାରୀରେ। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ ମେଟ୍ରୋ ଟିଭି। ୱେଲକମ୍ ଟୁ ଓଡ଼ିଶାସ୍ ଲାର୍ଜେଷ୍ଟ ପ୍ରାଇଭେଟ୍ ରେସିଡେନ୍ସିଆଲ ପ୍ରୋଜେକ୍ଟ ମେଟ୍ରୋ ସାଟେଲାଇଟ୍ ସିଟି ୱିଥ୍ 24/7 ୱାଟର ଆଣ୍ଡ ସିକ୍ୟୁରିଟି, ବ୍ୟାଡ଼ମିଣ୍ଟନ କୋର୍ଟ, ଜଗିଂ ହବ୍ ଆଣ୍ଡ ଟେମ୍ପଲ୍ ଫୁଲ୍ଲି କନେକ୍ଟେଡ୍ ଟୁ ମେଜର ହବ୍ସ। ମେଟ୍ରୋ ବିଲ୍ଡର୍ସ ସିନ୍ସ 1993।